ତୃତୀୟ ଲହର ତ ଛୋଟ ହେଉ କି ବଡ଼ ହେଉ ନିଶ୍ଚୟ ଟିକେ ଆସିବ, କାହିଁକି ନା ଆମେ ବର୍ତ୍ତମାନ ଗୁଡ଼ାଏ ଦିନ ଲକଡାଉନରେ ରହିଲେଣି, ବହୁତ ଲୋକ ବହୁତ ପ୍ରକାର କଷ୍ଟ ପାଇଲେଣି। ତା ଛଡ଼ା ଏବେ ଟିକେ ବି ସଂକ୍ରମଣ ସଂଖ୍ୟା କମିଛି, ଆଉ ଯାହାଫଳରେ ଆମେ ବର୍ତ୍ତମାନ ଲକଡାଉନକୁ ରିଲାକ୍ସେସନ୍ କରାଯାଇଛି। ତା ଫଳରେ ଯେହେତୁ ଆମେ ମିଶିବା, ତେଣୁ ଯେଉଁ ଅଳ୍ପ କିଛି ଅଛି ସେଇଟାକୁ ନିଶ୍ଚୟ ଆଉ ଟିକେ ଥରଟେ ସ୍ପ୍ରେଡ୍ କରିବ, ଏଥିରେ ଆମେ ଆତଙ୍କିତ ହେବାର ନାହିଁ। ଆମେ ଯଦି ନିଜେ ସାବଧାନ ରହିବା, ସରକାରଙ୍କର ଗାଇଡ଼ଲାଇନ୍ସ ମାନିବା, ତୃତୀୟ ଲହର ଆସିଲେ ବି ମଧ୍ୟ ସେ ଆମ ଆଗରେ ହାରିଯିବ। ଆମେ ଏଥିପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ, ଆମେ କେବଳ ନିୟମାବଳୀକୁ ମାନିବାକୁ ପଡ଼ିବ। ହଁ, କେତେଟା କଣ୍ଟ୍ରିରେ, କେତେଟା ଇ ୱେଷ୍ଟର୍ଣ୍ଣ କଣ୍ଟ୍ରି କେତେଟା ଜାଗାରେ ଆରମ୍ଭ ହେଲାଣି, ଅଷ୍ଟ୍ରେଲିଆରେ ଆରମ୍ଭ ହେଲାଣି, ସାଉଥ୍ କୋରିଆରେ ଆରମ୍ଭ ହେଲାଣି, ବହୁତ ଜାଗାରେ ଆରମ୍ଭ ହେଲାଣି ଏମିତି। ଆଉ ଆମ ଇଣ୍ଡିଆରେ ସେମିତିକା ବି କେତେ ଜାଗାରେ ବି ଡେଲ୍ଟା ବି ଅଛି, ବହୁତ ଜାଗାରେ ଡେଲ୍ଟା ବି ବାହାରିଲାଣି। ଏସବୁ ଜିନିଷକୁ ଆମେ ଏତେ ସବୁ ଡେଲ୍ଟା ଗାମା ବିଟା ଆକୁ ବେଶୀ ନ କରିକି ଆମେ ନିଜର ଧ୍ୟାନ ନେବା, ହେଲେ ଆମେ ପ୍ରତ୍ୟେକ ଲୋକ ଧ୍ୟାନ ନେଲେ ସବୁ ହୋଲ୍ ଦେଶ ଠିକ୍ ରହିବ, ହୋଲ୍ ଓଡ଼ିଶା ଠିକ୍ ରହିବ। ଆମେ ଗର୍ଭବତୀ ମହିଳାମାନଙ୍କ ପାଇଁକି ଯେମିତି ଏବେ ତ ବେଶୀ ଲୋକ ଟୀକାକରଣ ପାଇଁ ଆସୁନାହାନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ୍ ଧାଡ଼ିର ବନ୍ଦୋବସ୍ତ କରିଛୁ। ସେମାନଙ୍କୁ ଇମିଡ଼ିଏଟ୍ଲି ଆସିଲା ପରେ ତାଙ୍କୁ ଆମେ ଛିଡ଼ା ହେବା ପାଇଁ ଦେବୁନି, ତାଙ୍କୁ ଆମର ୱେଟିଂ ହଲ୍ରେ ପ୍ରଥମେ ବସେଇବୁ, ତାପରେ ତାଙ୍କର ନାମ ରେଜିଷ୍ଟ୍ରେସନ୍ ହେବ ଏବଂ ଟୀକା ଦିଆଯିବ, ତାପରେ ଅଧଘଣ୍ଟା ବସିବେ, ସେମାନେ ଯିବେ। ଯେହେତୁ ସେମାନେ ପ୍ରେଗନାଣ୍ଟ ଲେଡ଼ି, ତାଙ୍କ ପାଇଁ ସ୍ପେଶାଲ୍ ଧ୍ୟାନ କରାଯିବ, ଯେମିତି ସେମାନେ ବାହାରେ ଛିଡ଼ା ହେବେ ନାହିଁ, କୌଣସି ପ୍ରକାର ଅଘଟଣ ନ ଘଟେ ନାହିଁ। ଡେଙ୍ଗୁ ଆପଣ ଜାଣିଛନ୍ତି, ବର୍ଷା ଦିନରେ ଡେଙ୍ଗୁ ହୁଏ, ଡେଙ୍ଗୁର କାରଣ ହେଲା ମଶା। ମଶା କେବଳ ଯେଉଁଠି ଷ୍ଟାଗ୍ନାଣ୍ଟ ୱାଟର୍ ଥାଏ, ଯେଉଁଠି ପାଣିଟା ଫ୍ଲୋ କରୁନଥିବ, ଜମିକି ଥିବ, ଯେମିତି ଟାୟାର ଭିତରେ, ଫ୍ଲାୱାର ଭେସ୍ ଭିତରେ, ଏୟାର କୁଲର୍ର ପାଣି ଯେଉଁ ଜମିକି ଥାଏ, ଏଇସବୁ ଜିନିଷ ଆମେ ଯେଉଁଟା ଡ୍ରେନ୍ କରନ୍ତିନି, ସେଠି ମଶାର ବଂଶବୃଦ୍ଧି ହୁଏ, ଇଡ଼ିସ୍ ମଶା, ସେଇଥିରୁ ଡେଙ୍ଗୁ ହୁଏ। ଡେଙ୍ଗୁ କିଛି ନୂଆ କଥା ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ହୁଏ। ସେଥିଲାଗି ଆମର BMC ତରଫରୁ ଏବେ ଆମେ ଧ୍ୟାନ ଦିଆଗଲାଣି, ତାକୁ ମଶା ସ୍ପ୍ରେ ସବୁ କରାଯାଉଛି। ଆଉ ସବୁ ଲୋକମାନଙ୍କୁ ବି କହିବି, ଘରମାନଙ୍କରେ ଯେଉଁଠି ପାଣି ଜମା ଅଛି ପ୍ରତ୍ୟେକ ଦିନ ତାକୁ ଢାଳି ଦିଅନ୍ତୁ, ତାକୁ ସଫା ରଖନ୍ତୁ। ଆଉ ଡେଙ୍ଗୁର ଚିକିତ୍ସା ଅଛି, ବ୍ଲଡ଼୍ ବି ଆମ ପାଖରେ ସଫିସିଏଣ୍ଟ ଅଛି, ମଶାରି ଟାଙ୍ଗିକି ଶୋଇବେ। ଆଉ ଇମିଡ଼ିଏଟ୍ଲି ଆମ ପାଖରେ ଆସିଲେ ମାଗଣାର ସବୁ ଚିକିତ୍ସା ଅଛି, ମାଗଣାର ବି ପରୀକ୍ଷା ବି କରାଯାଉଛି।